ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁନମ୍ସ ଭ୍ୟୁକୁ। ତେବେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କି କେମିତି ଆପଣ ସଫଳତାକୁ ପାଇପାରିବେ। ଯଦି ବହୁତ ସାରା କଷ୍ଟ କରିବେ, ତାହେଲେ ଯାଇ ଆପଣ ସଫଳତାକୁ ପାଇବେ ଓ ଜୀବନ ସାରା ସେ ସଫଳତା ଆପଣଙ୍କ ସହିତ ରହିବ। ଯଦି ଆପଣ କିଛି ସର୍ଟକଟ୍ରେ ସେ ସଫଳତାକୁ ପାଇଯାଉଛନ୍ତି, ତାହେଲେ ସେ ସଫଳତା ଆପଣଙ୍କର ଅଳ୍ପ ଦିନରେ ହିଁ ରହିବ। ସେହି କଥାକୁ ମୁଁ ଆପଣଙ୍କୁ ଶୁଣେଇ ଆଜି ଗୋଟେ ଷ୍ଟୋରି ଶୁଣାଇବି। ତ ଆଗକୁ ବଢ଼ିବା ପୂର୍ବରୁ, ସେ ସଫଳତା କେମିତି ପାଇବେ ତାହା ଜାଣିବା ପୂର୍ବରୁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୋ ଷ୍ଟୋରିର ଆଗକୁ ବଢ଼ିବା। ଥରେ ଗୋଟେ ଲୋକ ଥିଲା। ସେ ନିଜ ଜୀବନକୁ ନେଇ ବହୁତ ହି ପରିଶାନ ରହୁଥିଲା। ସେ ଥରେ ଭାବିଲା କି ମୁଁ ଆତ୍ମହତ୍ୟା କରିନେବି। ତ ସେ ଗୋଟେ ନଦୀ ପାଖକୁ ଗଲା, ନଦୀକୁ ଡିଆଁ ମାରିଦେଲା। ସେଇ ଟାଇମ୍ରେ ଜଣେ ସାଧୁ ଯାଉଥିଲେ। ସେ ଦେଖିଲେ କି ଲୋକଟି ଡିଆଁ ମାରିଛି। ତ ସେ ଯାଇ ତାକୁ, ସେ ସାଧୁଙ୍କୁ ପହଁରା ଜଣାଥିବାରୁ ସେ ତା ପଛେ ପଛେ ଡେଇଁଗଲେ ଓ ତାକୁ ବଞ୍ଚେଇ ନିଜ କୁଡ଼ିଆକୁ ନେଇ ଆସିଲେ। ସେ ଯେତେବେଳେ ତାର ସେନ୍ସ ଫେରିଲା, ତ ତାକୁ ସାଧୁ ଜଣକ ପଚାରିଲେ କି ତମେ କ'ଣ ପାଇଁ ଆତ୍ମହତ୍ୟା କରୁଥିଲ ବା ମରିବା ପାଇଁ ଚାହୁଁଥିଲ? ତ ସେ ଲୋକଟି କହିଲା କି ମୁଁ ମୋ ଜୀବନରେ କିଛି ବି କାହା ପାଇଁ କରିପାରିନାହିଁ। ମୋ ସ୍ତ୍ରୀକୁ ଖୁସିରେ ରଖିପାରୁନି, ମୋ ପିଲା ଛୁଆଙ୍କୁ ଖୁସିରେ ରଖିପାରୁନି, ମୋ ବାପା ମାଆଙ୍କୁ ଖୁସିରେ ରଖିପାରୁନି। ସେଇଥିପାଇଁ ମୁଁ ଭାବୁଛି କି ମୁଁ ଆତ୍ମହତ୍ୟା କରିନେବାଟା ଠିକ୍ ହେବ। କିନ୍ତୁ ସାଧୁ ଜଣକ ତାକୁ ବୁଝେଇଲେ, ତାକୁ କହିଲେ, ଯଦି ତୁମକୁ ମୁଁ ଗୋଟେ ଏମିତି ଜିନିଷ ଦେବି ଯାହାକୁ ନେଲେ ତୁମେ ବହୁତ ଖୁସିରେ ରହିପାରିବ ଓ ମୁଁ ତୁମକୁ ଏମିତି ଗୋଟିଏ ମାଟିରେ କଳସ ଦେବି ଯାହାକୁ ତୁମେ ଏମିତି ମୁହଁ ପୂରେଇକି ସେ କଳସ ଭିତରେ ଯାହା କିଛି ବି ମାଗିବ, ସିଏ ତୁମର ପୁରା କରିଦେବ। ସେଥିପାଇଁ ତୁମକୁ ଗୋଟେ କାମ କରିବା ପାଇଁ ପଡ଼ିବ। ଲୋକଟି ପଚାରିଲା, କ'ଣ? ସାଧୁ ଜଣକ କହିଲେ, ତୁମକୁ 2 ବର୍ଷ ଧରି ଯଦି ମନରେ, ଖୁସି ମନରେ ଓ ଭକ୍ତି ଭାବର ସହ ମୋର ତୁମେ ସେବା କରିବ, ତାହେଲେ ମୁଁ ତୁମକୁ ଏଇ ଘଡ଼ାଟା ଦେଇଦେବି ବା କଳସୀଟା ଦେଇଦେବି। ଯଦି ତୁମେ 5 ବର୍ଷ ଧରି ମୋର କାମ କରିବ ବା ସେବା କରିବ, ତାହେଲେ ମୁଁ ତୁମକୁ ଏ କଳସୀଟା, କେମିତି ଏ ଯାଦୁବାଲା କଳସଟା ତିଆରି ହୋଇପାରିବ, ତାର ତରିକା ତୁମକୁ ବତେଇଦେବି। ତ ଲୋକଟି ଏମିତି ଛିଡ଼ା ହେଲା, କିଛି ସମୟ ଭାବିଲା, ତାପରେ କହିଲା, ଠିକ୍ ଅଛି ଗୁରୁଜୀ, ମୁଁ ଆପଣଙ୍କ ସେବା 2 ବର୍ଷ ଧରିକି ସ୍ୱଚ୍ଛ ମନରେ ଓ ଭକ୍ତି ଭାବରେ ସହ କରିବି। ତ ଆପଣ ମୋତେ ଏଇ ଘଡ଼ାଟା ଦେଇଦେବେ, ମୁଁ ଆକୁ ନେଇକି ଜୀବନ ସାରା ବହୁତ ସମ୍ଭାଳିକି ରଖିବି। ତ ଗୁରୁଜୀ କହିଲେ, ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଗୋଟିଏ କଥା ମନେ ରଖ। ଯଦି କେବେ ବି ଭୁଲ ବଶତଃ ତମେ ଏ କଳସୀଟାକୁ ଭାଙ୍ଗିଦେବ, ତାହେଲେ ତୁମର ଯାହା ବି ଇଚ୍ଛା ସବୁ ପୁରା କରିଥିବ, ଏ କଳସୀ ପୁରା କରିଥିବ, ସେ ସବୁ ଇଚ୍ଛାକୁ ସେ କଳସୀ ଫେରେଇ ନେବ। ଲୋକଟା କହିଲା, ଠିକ୍ ଅଛି। ଲୋକଟା ମନ ଧ୍ୟାନ ଦେଇ ଏମିତି କିଛି ଦିନ ଚାଲିଗଲା। ଲୋକଟି ମନ ଧ୍ୟାନ ଦେଇ ବାବାଜୀଙ୍କର ସେବା କରି ଚାଲିଲା। ତ ସେବା ସରିବା ପରେ, 2 ବର୍ଷ କମ୍ପ୍ଲିଟ୍ ହେଇଯିବା ପରେ, ବାବା ତାଙ୍କର କଥା ଦେଇଥିବା ମୁତାବକ ସେ କଳସୀଟି ସେ ଲୋକକୁ ଦେଇଦେଲେ। ସେ ଲୋକଟି ତା ଘରକୁ ନେଇଗଲା ଓ ମନ ଇଚ୍ଛା ସବୁକିଛି ମାଗି ଚାଲିଲା। ସେ ବହୁତ ସାରା ପଇସା ମାଗିଲା। ପଇସା ହେଇସାରିବା ପରେ ଭଲ ଡ୍ରେସ୍ ପିନ୍ଧିଲା, ଭଲ ଖାଇଲେ ପିଇଲେ, ସବୁ ଭଲ କଲେ। ଯଦି ଆମକୁ କିଛି ଏମିତି ମିଳିଯାଏ, କିଛି ବିନା କଷ୍ଟରେ ଯଦି ସବୁକିଛି ଆମକୁ ମିଳିଯାଉଥିବ, ତାହେଲେ ଧୀରେ ଧୀରେ ଲୋକମାନଙ୍କର କ'ଣ ହୁଏ ନା କିଛି ଖରାପ ଅଭ୍ୟାସ ସେମାନେ କରି ବସନ୍ତି। ସେ ଲୋକଟି ବି କିଛି ଖରାପ ଅଭ୍ୟାସ କରି ବସିଲା। ସେ ନିଶାସକ୍ତ ହୋଇଗଲା ଓ ଧୀରେ ଧୀରେ ମଦ ପିଇବାକୁ ଲାଗିଲା। ଥରେ ସେ ମଦ ନିଶାରେ ଆସି ସେ କଳସୀକୁ ନିଜେ ହିଁ ଭାଙ୍ଗିଦେଲା। ଭାଙ୍ଗିଦେଲା ଯେତେବେଳେ, ତାର ଯାହା ବି ଜିନିଷ ପାଇଥିଲା, ସୁନା ଗହଣା, ଟଙ୍କା, ଧନ ରତ୍ନ, ତାହା ସବୁ ଉଭାନ ହେଇଗଲା। ତ ତା ନିଶା ବି ଉତରିଗଲା। ତାପରେ ସେ କ'ଣ ଦେଖିଲା ନା କି ଭାବିଲା, ଯଦି ମୁଁ 2 ବର୍ଷ ସେବା କଲି, ଯଦି ମୁଁ 5 ବର୍ଷ ସେବା କରିଥାନ୍ତି, ତାହେଲେ ମୁଁ ଜାଣିପାରିଥାନ୍ତି କି କେମିତି ସେ କଳସୀଟା ବନେଇ ହେବ, ତାର ତରିକା ମୋତେ ଗୁରୁଜୀ ଶିଖେଇ ପାରିଥାନ୍ତେ ବା ମୁଁ ଶିଖି ସାରିଥାନ୍ତି। ତ ସେଇଥିପାଇଁ ସେ ଏମିତି ଭାବିଲା ଓ କାନ୍ଦିବାକୁ ଲାଗିଲା। କିନ୍ତୁ କାନ୍ଦିଲେ ଏବେ କ'ଣ ହେବ? ସେଟାର କିଛି ବି ସୁଫଳ ସେ ପାଇପାରିବ ନାହିଁ। ତ ଗପଟି ସରିଲା। ଆପଣମାନଙ୍କୁ ଗପ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଧନ୍ୟବାଦ।